ନମସ୍କାର, ଜୟ ଜଗନ୍ନାଥ। ଆଜି ସିଂହବାହିନୀର ଶୁଭ ଉଦ୍ଘାଟନୀ ଉତ୍ସବ। ଏ ଉତ୍ସବରେ ଆଜିକାର ଏଇ ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ତାଙ୍କୁ ସିଂହବାହିନୀ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଓଡ଼ିଶାର ଦର୍ଶକ ଏବଂ କମିଟି ବନ୍ଧୁମାନଙ୍କୁ ସିଂହବାହିନୀ ପରିବାର ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମର ଯେଉଁ ଶୁଭ ଉଦ୍ଘାଟନୀ ଉତ୍ସବ, ଓଡ଼ିଶାର ବହୁତ ଯାତ୍ରାପାର୍ଟି ଯାତ୍ରା ଅନୁଷ୍ଠାନ ଆରମ୍ଭ କରିଛନ୍ତି ଏବଂ ତାଙ୍କର ଶୁଭ ଉଦ୍ଘାଟନ ଉତ୍ସବ ବି ପାଳନ କରିଛନ୍ତି। କିନ୍ତୁ ଆଜି ଯେଉଁ ସିଂହବାହିନୀର ଏ ଯେଉଁ ଶୁଭ ଉଦ୍ଘାଟନ ଉତ୍ସବ ଆରମ୍ଭ ହେଲା, ଏଇଟା ଗୋଟେ ନିଆରା ଢଙ୍ଗରେ ଆରମ୍ଭ ହେଲା। ମୁଁ ଯାତ୍ରାର 22 ବର୍ଷର ଅଭିଜ୍ଞତା ଭିତରେ କହିବି, ନିଶ୍ଚିତ ଭାବରେ ଏହା ଦର୍ଶକମାନଙ୍କୁ ଆଜି ଶୁଭ ଉଦ୍ଘାଟନ ଉତ୍ସବ ନିଶ୍ଚିତ ଭାବରେ ମନୋରଞ୍ଜନର ଖୋରାକ ଆଗକୁ ଦେବ ବୋଲି ମୁଁ ଆଶା କରୁଛି। ଏବଂ ଯେମିତି ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ ଭଳି ଜଣା ମାନେ ଜାଣି ହୁଏ, ସେମିତି ଆଜି ଯେଉଁ ପରିବେଶ ପରିସ୍ଥିତି ଏଠି ସୃଷ୍ଟି ହେଇଛି ଏବଂ ଯେଉଁ ଦର୍ଶକ ଭାଇମାନେ ଆସିଛନ୍ତି ଉତ୍କଣ୍ଠାର ସହ ଦେଖିବା ପାଇଁ ଆମର ରିହର୍ସାଲ୍ ଏବଂ ଆମର ସମସ୍ତ କଳାକାର ଆଜି ଉପସ୍ଥିତ ଅଛନ୍ତି, ସବୁ ଡ୍ୟାନ୍ସର ଉପସ୍ଥିତ ଅଛନ୍ତି ଏବଂ ସବୁ ମ୍ୟୁଜିସିଆନ୍ ମାନେ ବି ଉପସ୍ଥିତ ଅଛନ୍ତି। ମୁଁ ଆଶା କରିନଥିଲି ଯେ ପ୍ରଥମ ଦିନରେ ସମସ୍ତେ ଆସି ଏଠି ଉପସ୍ଥିତ ହେବେ ବୋଲି। ତେଣୁ ମୁଁ ଆଶା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସିଂହବାହିନୀ ଅପେରା ନିଶ୍ଚିତ ଓଡ଼ିଶାର ଗୋଟେ ନିଆରା ଅନୁଷ୍ଠାନ ହେଇ ଗଢ଼ି ଉଠିବ ଏବଂ ଦର୍ଶକମାନଙ୍କୁ ନିଶ୍ଚିତ ମନୋରଞ୍ଜନର ଖୋରାକ ଯୋଗାଇବ। ଧନ୍ୟବାଦ। ସୁଧାକୃଷ୍ଣ ଜେନା। ମୋର ଦାୟିତ୍ୱ ହେଉଛୁ ଯାତ୍ରା ସିଂହ, ଯାତ୍ରା ସିଂହ ବାହିନୀର ଅଫିସରେ ଦାୟିତ୍ୱ କାମ କରିବି। 2024-25, 2024-25ରେ ଯାତ୍ରା ସିଂହ ବାହିନୀ ଓଡ଼ିଶାରେ ନମ୍ବର ୱାନ୍ କେମିତି ହେବ, ଆମେ ଚେଷ୍ଟା କରିବୁ। ଏତିକି କହିକି।